ପିଲାମାନେ, ତୁମେମାନେ ଜାଣିଛ ଯେ ଗତ ବର୍ଷ କରୋନା ମହାମାରୀର ଭୟାବହତା ହେତୁ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ହୋଇଥିଲା। କେତେକ ସ୍ଥାନରେ ଅନଲାଇନ୍ କ୍ଲାସ୍ ହୋଇଥିଲେ ମଧ୍ୟ ତାହା ସମ୍ପୂର୍ଣ୍ଣ ରୂପେ ପ୍ରଭାବଶାଳୀ ହୋଇପାରିନଥିଲା। ଗତ ବର୍ଷ ପରି ଏ ବର୍ଷ ମଧ୍ୟ କୋଭିଡ଼ 19ର ସେକେଣ୍ଡ ୱେଭ୍ ଚାଲିଛି ଏବଂ ଭବିଷ୍ୟତରେ ଥାର୍ଡ଼ ୱେଭ୍ ଆସିବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ, ଯାହାକି ଛୋଟ ପିଲାଙ୍କ ପାଇଁ ବିପଦ ସୃଷ୍ଟି କରିପାରେ ବୋଲି ବିଶେଷଜ୍ଞମାନେ ମଧ୍ୟ ମତ ଦେଇଛନ୍ତି। ତେଣୁ ଓଡ଼ିଶା ସରକାର ଏହି ବିଷମ ପରିସ୍ଥିତିକୁ ସାମ୍ନା କରିବା ପାଇଁ ତଥା ଶିକ୍ଷା ବ୍ୟବସ୍ଥାକୁ ପୂର୍ବଧାରାକୁ ଫେରାଇ ଆଣିବା ପାଇଁ ପ୍ରମୁଖ ଶ୍ରେଣୀ ଯଥାକ୍ରମେ ନବମ ଓ ଦଶମ ପିଲାଙ୍କ ପାଇଁ ନୂଆ ଉପାୟ ଅବଲମ୍ବନ କରିଛନ୍ତି। ମୁଁ ଲଳିତ ଆପଣମାନଙ୍କୁ ଷ୍ଟଡିଓଲୋଜି ଏ ଫ୍ୟାମିଲି ଅଫ୍ ଲର୍ଣ୍ଣିଂକୁ ସ୍ୱାଗତ କରୁଛି। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ନ୍ୟୁ ଅପଡେଟ୍। ସାରା ରାଜ୍ୟରେ ଜୁନ୍ 21 ତାରିଖରୁ ଆରମ୍ଭ ହେବାକୁ ଯାଉଛି ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଅନଲାଇନ୍ କ୍ଲାସ୍, ଯାହାକି ହେବ ୟୁଟ୍ୟୁବରେ ଲାଇଭ୍। ସବୁ ପିଲା ଏ ଲାଇଭ୍ କ୍ଲାସ୍କୁ ଦେଖି ପାଠ ପଢ଼ିବେ। ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଠପଢ଼ା ଗୋଟିଏ ସମୟରେ ହିଁ ହେବ, ଯାହାକି ଦୁଇଟି ରୁମ୍ରେ ଲାଇଭ୍ ହେବ। ସୋମବାରରୁ ଶୁକ୍ରବାର ଯାଏଁ ସକାଳ 10:45ରୁ 1 ପର୍ଯ୍ୟନ୍ତ 4ଟି ପିରିୟଡ଼ରେ ଲାଇଭ୍ କ୍ଲାସ୍ କରାଯିବ ଏବଂ ପ୍ରତି ପିରିୟଡ଼ର ସମୟ ସୀମା 30 ମିନିଟ୍ ରହିବ। ଶନିବାର ଓ ରବିବାର କୌଣସି କ୍ଲାସ୍ ହେବ ନାହିଁ। ପୂର୍ବ ବର୍ଷର ପରିବର୍ତ୍ତିତ ସିଲାବସ୍ ଅନୁଯାୟୀ ଶିକ୍ଷା ଦିଆଯିବ ଏବଂ ନବମ ଶ୍ରେଣୀ ପିଲାଙ୍କୁ ଉତ୍କର୍ଷ ବହିରେ ଥିବା ଲେସନ୍ ହିସାବରେ ପଢ଼ାଯିବ। ତେବେ ଚାଲନ୍ତୁ ଜାଣି ରଖିବା, ଦଶମ ଶ୍ରେଣୀ ପିଲାଙ୍କର ଗଣିତ, ଜ୍ୟାମିତି, ପଦାର୍ଥ ବିଜ୍ଞାନ ଓ ଜୀବବିଜ୍ଞାନ 2ଟି ଲେଖାଏଁ ପିରିୟଡ଼ କରାଯିବା ବେଳେ ଇଂରାଜୀ, ଓଡ଼ିଆ, ଇତିହାସ, ଭୂଗୋଳ ଓ ହିନ୍ଦୀ ଓ ସଂସ୍କୃତ 3ଟି ଲେଖାଏଁ ପିରିୟଡ଼ କରାଯିବ। ସୂଚନା ମୁତାବିକ ପିରିୟଡ଼ ଚାଲିବା ସମୟରେ ସ୍କୁଲର ସେହି ବିଷୟର ଶିକ୍ଷକ ଲାଇଭ୍ କ୍ଲାସ୍ରେ ଉପସ୍ଥିତ ରହିବେ। ଯଦି ଆମେ ଡାଉଟ୍ କ୍ଲିୟର ବିଷୟରେ ଆଲୋଚନା କରିବା, ତେବେ ସ୍କୁଲ କର୍ତ୍ତୃପକ୍ଷମାନେ ଲାଇଭ୍ କ୍ଲାସ୍ ସରିବା ପରେ ଡାଉଟ୍ କ୍ଲିୟରିଂ କ୍ଲାସ୍ ରଖିପାରିବେ। ସ୍କୁଲର ସେହି ବିଷୟର ଶିକ୍ଷକ ପିଲାଙ୍କ ଡାଉଟ୍ କ୍ଲିୟର କରିବେ। ପିଲାଙ୍କ ଉପସ୍ଥାନକୁ ସ୍କୁଲ କର୍ତ୍ତୃପକ୍ଷ ରେକର୍ଡ଼ କରିବେ। ବିଷୟର ପ୍ରାକ୍ଟିସ୍ ପାଇଁ ସ୍କୁଲ ଶିକ୍ଷକ ୱାର୍କସିଟ୍ ତିଆରି କରି ପିଲାଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଦେବେ। ପିଲାମାନେ ଉତ୍ତର ଦେବା ପରେ ମାର୍କକୁ ରେକର୍ଡ଼ କରିବେ ବୋଲି କୁହାଯାଇଛି। ତେବେ ପିଲାମାନେ, 21 ତାରିଖ ସକାଳ 10:45ରୁ ହେବାକୁ ଥିବା କ୍ଲାସ୍ କେଉଁ ଚ୍ୟାନେଲରେ ଆସିବ ତାହା ଏବେ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତେଣୁ ଏ ସମ୍ପର୍କିତ ସୂଚନା ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଏହାର ଜରୁରୀ ସୂଚନାକୁ ସାଙ୍ଗମାନଙ୍କ ପାଖକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ।